मोर आड़े नुआ ब्लॉग को सकाल सकाल समस्त कौन कर सकाल उठ मोर गाधे सारी मो नित्यकर्म सारी सारे बर्तमान जाऊँगी ठाकुर पूजा करी छुआ मैंने भी स्कूल जावाई सब रेडी हो सारे ये हनी तार स्कूल जावाई रेडी सारे हनी काली नाला पलैला कड़े पलू मिनी केदारनाथ छेटा सिनी तार स्कूल जावाई रेडी हो गला से तो महाराणी आम अंगनवाड़ी जीव बोली से गेल हो बस बापा सागर तू कुआड़े जीवु तुम जो अंगनवाड़ी गोटे कौन गीत बोलू परा तू गोटे हाँ तो हाँ तो गोटे गपटे गोटे गप कहून ताले बढ़िया गपटे हो कह ताले से तो रात से भल गपटे कहवा से कहूँ भीतर सब शीतल युद्ध चलला ये कहते मोर सी कहते मोर चलती शीतल युद्ध टाइम हो गला चलो आज टिफिन किए करके देइजंती बापा सुहानी चल तो सांग तो वेट कर चल एमती सब बापा झील मस्ती चली थाए मो बर्ता सादा स्कूल चल मो चली ठाकुर पूजा करने तमें कम करा जाऊँ पाठ पढ़िया कौन गोटे कम नुहे कि हाँ ठीक टिंडल तू ये अंगनवाड़ी कौन करुचु तू खाली खेलुचु कौन खेलुचु दोली खेलुचु से कबाड़ खोलबनी आ टिंडल बाय टिंडल टी मत अना टे बाय बस बापा गाड़ी स्टार्ट करना रही तो बेल्ट कौन खोली गला कहीं बैग धर गोल बस पड़ धरी बस पड़ अरे कौन ऑटो स्कूल पलैले ये अंगनवाड़ी पलैला बर्तमान चलला मोर काम ठाकुर पूजा करी लुगापड़ा किसी भी सुखा सुखी है सब सुखा सुखी करके जाए निजे कौन खाइबी खाई सारा पुणी देख कथा आमर हूँ कौन बर्तमान चलिए रोसे करने तो आज कहले मत कई तो आज भात को डाली आउ पोटल कुरमा टे करदे आज खाइबा आज कुछ करना सुमान दादा अंगनवाड़ी फेरी आसला सुवानी आज अंगनवाड़ी तो जल्दी कम पलि आसिल चल चल आसिलु क्या संगे आसिल आज आओ देख आमर के कांथर गारी सब चित्र विचित्र कराई देख देख तो सुहानी बायाणी तार कौन करुच्ची तार बस कौन करुचु सुहानी पूजा दौचु कौ ठाकुर को तोर किए प्रिय लो माँ से किए ना तो फेवरेट ठीक ठाकुर किए तो फेवरेट ठाकुर से किए कहलु
ମା ମଙ୍ଗଳା ଆଉ କିଏ ଗଣେଶ ଆଉ କିଏ ନୁ ତୁ ଗୋଟେ ପାଗିଳି ଭଳିଆ ହଉଛୁ ଖାଲି ଆଉ ହଁ ହଉ କ'ଣ ମାଗୁଛୁ ଠାକୁରଙ୍କୁ ଏତେ ପଇସା ନେଇକି ତୁ କ'ଣ କରିବୁ ମୋ ଭ୍ୟାନିଟିରେ ରଖିବୁ ତାପରେ ହଉ ଏଇଟା ଲାଗିଯିବ ଲୋ ମା ନିଆଁଟା ଲାଗିଯିବ ଏଇଟା କାଇଁ ଧରଛୁ ଦେ ରଖିଦେ ବର୍ଷା ପାଗ ପୁରା କରିଛି ପୁରା ବର୍ଷା ଉପରେ ବର୍ଷା ହେଉଛି ଟୋଟାଲି ଲୁଗାପଟା ବି କିଛି ଶୁଖି ପାରୁନି ଟିକେ ଖରା ହେଲେ ନେଇକିନା ପକଉଛି ପୁଣି ଟିକେ ବର୍ଷା ହେଲେ ଘରକୁ ଧରିକି ଆସୁଛି ଏଇସବୁ ପାଲା ଚାଲିଛି ମୋର ତତେ ଯେତେ ଦିନ ହେଲାଣି ବର୍ଷା ହେଲାଣି ଦେଖୁଥିବେ ତ କେମିତି ପାଣି ହେଇଯାଇଛି ଆମ ଘର ଦ୍ୱାର ପୁରା ବର୍ତ୍ତମାନ ରୋଷେଇ ସରିଗଲାଣି ବର୍ତ୍ତମାନ ଚାହୁଛୁ ଆମେ ଖାଇବୁ ସୁଆନ୍ତ ତାର ଅଙ୍ଗନବାଡ଼ିରେ ଆସିକି ଜିଦ୍ଦି କଲା ମ୍ୟାଗି ଖାଇବି ତା ବାପା ତାକୁ ବାଧ୍ୟ ପୁଣି ମ୍ୟାଗି କରିକି ତାକୁ ଦେଲେ ସିଏ ମୋତେ ଲାଗୁନି ନା ଖାଇଲା ବେଳେ ତା ନାନା ମାନେ ସ୍କୁଲରୁ ଯେତେବେଳେ ଆସିବି ସାଙ୍ଗ ହୋଇ ତା ନାନାମାନଙ୍କ ସାଙ୍ଗରେ ଖାଇବ ବର୍ତ୍ତମାନ ଆମେ ଚାଲିଲୁ ଖାଇବା ପାଇଁ ଦେଖୁଛୁ ବର୍ତ୍ତମାନ ଆମର କ'ଣ ସବୁ ଆଜି ରୋଷେଇ ହେଇଛି ସେ ସରିଲା ବର୍ତ୍ତମାନ ଚାଲିଲି ବାବୁଙ୍କୁ ଉଠିକି ଖାଇବାକୁ ଦେବି ଏଠି ବର୍ତ୍ତମାନ ବାବୁଙ୍କୁ ଖାଇବାକୁ ଦିଆଗଲା ସେ ବର୍ତ୍ତମାନ ଖାଉଛନ୍ତି ତ ବର୍ତ୍ତମାନ ମୁଁ ବି ଚାଲିଲି ଖାଇବା ପାଇଁ କାମ ସରିଗଲା ବର୍ତ୍ତମାନ ଯାଉଛି ଏଇନା ବର୍ତ୍ତମାନ ସୁହାନୀକି ଟିକେ ଶୋଇଦେବି ତା ନାନାମାନେ ତ 3টাରେ ଆସିବେ ସେମାନେ 3টাରେ ଆସିଲା ପରେ ଖାଇବେ ଖାଇବା ଖାଇସାରିଲା ପରେ ତାପରେ ସୁହାନୀ ବି ଖାଇନି ତା ନାନାକୁ ଅପେକ୍ଷା କରିଥିଲା ମୋ ନାନା ଆସିଲେ ଖାଇବି ସେ ତ ଅଙ୍ଗନବାଡ଼ିରେ ଆସିକି ମ୍ୟାଗି ଗୋଟେ ଖାଇ ଦେଇଥିଲା ଏଇ ପାଗଳି ମୋବାଇଲ ଦେଖୁଛି ପାଗଳ ସ୍କୁଲରୁ ଆସିକି ସିନି ହନି ସୁହାନୀ ଖାଉଛନ୍ତି ତମାନେ ସୁହାନୀ କହିଲେ ଆସେ ମୁଁ ଖୁଆଇଦେବି ନା ତା ନିଜେ ହାତରେ ଖାଇବ ତା ନାନାମାନଙ୍କ ସାଙ୍ଗରେ ବର୍ତ୍ତମାନ ତ 3:30 ହିଁ ବାଜିଛି ଏଠି ବାବୁ ତାଙ୍କର ଜିମ୍ ବାହାରିଲେ ପୁରା ସେଣ୍ଟ ଫେଣ୍ଟ ପକେଇ ପୁରା ମହକୁଛନ୍ତି ବାସ୍ନାରେ ତୁ କୁଆଡ଼େ ଯିବୁ ପାର୍କ ବାପା ଯାଉଛନ୍ତି କି ବାପା ଜିମ୍ ଯାଉଛନ୍ତି ଏମାନେ 2 ଜଣ ଏଠି ତାଙ୍କ ବହି ତାକୁ ସଜାଡ଼ୁଛନ୍ତି ମୁଁ ତାଙ୍କୁ କହିଲି ଆମ ବହିପତ୍ର ଯେଜାର ସଜାଡ଼ିକି ରଖ ବୋଲି 2 ଜଣଙ୍କ ଲାଗିବତିକି ସଜାଡ଼ୁଛନ୍ତି ବହିପତ୍ର ତାଙ୍କର ବହି ଇଏ ଏଠି ମହାରାଣୀ ଆମର ଡେଉଁଛି ପାର୍କ ଯିବ ଏଇ ବର୍ଷା ଦିନରେ ବର୍ଷା ପାଗରେ କୁଆଡ଼େ ପାର୍କ ଯିବୁ ପାର୍କରେ କ'ଣ ବାହାରିବ ଜାଣିଛୁ ତ ସ୍ନେକ୍ ବାହାରିବ ସ୍ନେକ୍ ସେ ଜାଣିଛି ସେ ତା ବାପା ପଛେ ପଛେ ଗୋଡ଼େଇକି ଗଲାଣି ପାର୍କ ଯିବ ବହି ସଜାଡ଼ିକି ରଖିଲେ କ'ଣ ହୁଏ ତାହେଲେ ତମେ କିଆ ସବୁବେଳେ ସଜାଡ଼ୁନ ବାହାରେ ଲୁଗାପଟା ଶୁଖେଇ ହେଉନି ବାଧ୍ୟ ହେଇକି ସବୁ ଘରେ ଆଣିକି ତାର ଟାଙ୍ଗିକି ଏମିତି ପକେଇକି ଶୁଖେଇଛି କରିବା ଏତେ ବର୍ଷା ତ ଲାଗି ରହିଛି ପୁରା ବର୍ତ୍ତମାନ ମୋ ଛୁଆଙ୍କ ଟ୍ୟୁସନ୍ ଛାଡ଼ୁନି ମୁଁ ଘରେ ହିଁ ପାଠ ପଢ଼ାଉଛି ଖାଲି ଟ୍ୟୁସନ୍ ପାଇଁ ଏଠି ଟ୍ୟୁସନ୍ ନାଁରେ ଖାଲି ପଇସା ନେଇଯାଉଛନ୍ତି କିନ୍ତୁ ପାଠ ନାହିଁ ତ ତେଣୁକରି ମୁଁ ବାଧ୍ୟ ହେଇକି ଛୁଆଙ୍କୁ ଘରେ ହିଁ ଦେଖୁଛି ମୁଁ କୁଆଡ଼େ ଛାଡ଼ୁନି ମୋ 3 ଛୁଆ ଯାଙ୍କୁ ଘରେ ଦେଖୁଛି ଏଠି ଆମର ଟିଣ୍ଡୁଲ ବସି ପଡ଼ିଲାଣି ପାଠ ପଢ଼ିବା ପାଇଁ ଟିଣ୍ଡୁଲ କ'ଣ ପଢ଼ିବୁ ଆଉ ତାପରେ ନୂଆ ପାଠ ପଢ଼ିବ ଆଜି ଆଉ ଏଠି ସିନି ତାର ଫୋନ୍ ତ ବାହାର କରି ବସି ପଡ଼ିଲାଣି ତ ଏଠି ହନି ବି ତାର ବାହାର କରିଦେଲାଣି ଗଣିତ ଇଏ ଟିକେ ବାଳୁଙ୍ଗା ଆମର ବେଶୀ ଗଣେଶ ପୂଜାରେ ନାଚିବ ଯାଇକି କୋଉ ଗୀତ ନାଚିବ ସେ ଶ୍ରୀ ଜଗନ୍ନାଥ ନାଚିବ ତୁ କ'ଣ ନାଚିବୁ ଆମର ଏଠି ଏବେ ଭୁବନରେ ଅଯୋଧ୍ୟା ହେଉଛନ୍ତି ରାମ ମନ୍ଦିର କ'ଣ ହେଉଛି ଟିଣ୍ଡୁଲ ତୁ ଯିବୁ ବୁଲି ଅଲମୋଷ୍ଟ ତିଆରି ସରିଗଲାଣି ଆମର ଏଠି ଚାଲି ଛୁଆଙ୍କୁ ପାଠ ପଢ଼ି ସାରିଲା ପରେ ତାପରେ ଆମେ କଥା ହେବା ଏଠି ମୂଷା ମାରି ରେଡ଼ି କରାହେଉଛି ଆମର ଏଠି ମୂଷାମାନଙ୍କୁ ଦିଆଯିବ ବହୁତ ଘରେ ଉତ୍ପାତ ହେଉଛନ୍ତି ମୂଷାମାନେ ସେ ଡ୍ୟୁଟି ବାହାରିଲେଣି ଡ୍ୟୁଟି ବାହାରିବା ଆଗରୁ ଟିକେ ମୂଷାମାନଙ୍କୁ ମୁହଁରା ଦେଇପାରିବିନି ନା ସେଥିପାଇଁ ସେ ଦେଇଦେବାକୁ ଯାଉଛନ୍ତି ଆଉ ଏଇଟା ତ ମାରାତ୍ମକ ଔଷଧଟା ଏଇଟା ମାରାତ୍ମକ ଔଷଧ ପୁରା ଢେଙ୍କାନାଳରେ ଥିଲାବେଳେ ଏଇ ଔଷଧରେ ଆଣି ଦେଇଥିଲି
ସିଙ୍ଗିଲ ମୁଁ ହେରି ସେ ମୋତେ ଖାଲି ଟିକେ ଦେଇଥିଲା ପଇସା ନେଇନଥିଲା। କଇଁଚିଟା ଟିକେ ଆଣେ। ସେଟା ପୁଣି କ'ଣ ହବ? ଦିଟା ସକାଳେ ପୁଣି ଦେଖାହବ। ସକାଳ 7 ଆଉ ଆମର ଫେରିବେ ସକାଳ 7ଟାରେ। ମୋ ପାଇଁ ଇନୋଟା ଆଣି ଦେଇଦେଇକି ଯା। ମୋ ହଜବେଣ୍ଡ ବର୍ତ୍ତମାନ ଡ୍ୟୁଟି ପଳେଇଲେ। ବର୍ତ୍ତମାନ ଯାଉଛୁ ଆମେ ମା ଝିଅ 4 ଜଣ ଘରେ ରହିଲୁ ଏକୁଟିଆ। ଯାଉଛୁ ଆମେ ଖାଇ ପିଇକି ଆମେ ବି ଶୋଇପଡ଼ିବୁ। ଆଉ ଏକୁଟିଆଟା କ'ଣ କରିବୁ?